ନମସ୍କାର। ମଲ୍ଲି ଫୁଲ ବସନ୍ତର ଶେଷ ଏବଂ ଗ୍ରୀଷ୍ମର ପ୍ରାରମ୍ଭରେ ଚାରିଆଡ଼େ ସକାଳେ ଫୁଟି ପରିବେଶକୁ ମହକାଇ ଦେଇଥାଏ। ଏଥିରେ ବିଧାତା ମୂଳ, ପତ୍ର ଓ ପୁଷ୍ପରେ ଔଷଧ ଗୁଣ ଭରି ଦେଇଛନ୍ତି ଜୀବଜଗତର କଲ୍ୟାଣ ପାଇଁ। ଏହାର ଅନ୍ୟ ନାମ ମଲ୍ଲିକା, ସୁଗନ୍ଧା, ଶୀତଭୀରୁ, ହିନ୍ଦୀରେ ମୋଗରା, ମତିଆ, ବଙ୍ଗଳାରେ ମଲ୍ଲିକା ଫୁଲ ଗାଛ, ଇଂରାଜୀରେ ଆରବିଆନ ଜାସମିନ ଏବଂ ଲାଟିନରେ ଜାସମିନମ ସାମ୍ବକ। ଏହାର ଗୁଣ ରୁକ୍ଷ, ଲଘୁ, ରସ କଟୁ ଓ ତିକ୍ତ, ବିପାକ କଟୁ, ବୀଜ ଉଷ୍ଣ, ସ୍ତ୍ରୀମାନଙ୍କର ବ୍ରେଷ୍ଟ ବଢ଼ିବା ପାଇଁ ଏବଂ ଟାଇଟ୍ ହେବା ପାଇଁ ଏହାର ଫୁଲକୁ ବାଟି ବ୍ରେଷ୍ଟରେ ବା ସ୍ତନରେ ଲେପ ଦେଲେ ଏହା ଆସ୍ତେ ଆସ୍ତେ ଦୃଢ଼ ହୋଇଯାଏ ବା ଟାଇଟ୍ ହୋଇଯାଏ। କାଛୁ, କୁଣ୍ଡିଆ, ଯାଦୁ ଏବଂ ବିଞ୍ଚିରେ ଇତ୍ୟାଦି ଚର୍ମ ରୋଗରେ ଏହାର ପତ୍ରକୁ ବାଟି ଚର୍ମ ଉପରେ ଲେପ ଦେଲେ ଏହା ଉପଶମ ହୁଏ ଏବଂ ଏହା ରକ୍ତକୁ ଶୋଧକ ଅଟେ ବା ବ୍ଲଡ଼ ପ୍ୟୁରିଫାୟର ଅଟେ। ମହିଳାମାନଙ୍କର ଋତୁସ୍ରାବ ଅନିୟମିତ ହେଲେ ବା ଇରେଗୁଲାର ମେନ୍ସୁରେସନରେ ଏହାର ମୂଳର ଛାଲିକୁ ପାଣିରେ ଫୁଟାଇ ଏହାକୁ 4-5 ଚାମଚ କରି ଦୈନିକ ଅଳ୍ପ ଅଳ୍ପ ଖାଇଲେ ମେନ୍ସ କ୍ଲିୟର ହୋଇଥାଏ। ଶରୀର ଦୁର୍ଗନ୍ଧ ନାଶ ପାଇଁ ଏହାର ଫୁଲକୁ ବାଟି ଦେହରେ ଲଗାଇଲେ ଦୁର୍ଗନ୍ଧ ଦୂର ହୁଏ। ଖରାଦିନେ ପାଣି ଦୁର୍ଗନ୍ଧ ହେଉଥିଲେ ବା ପଙ୍କୁଆ ପାଣି ଗନ୍ଧ ହେଉଥିଲେ, ପିଇବାରେ ସମସ୍ୟା ହେଉଥିଲେ, ସେହି ପାଣିରେ ହାଣ୍ଡିରେ ବା ପାଣି ଥିବା ପାତ୍ରରେ ମଲ୍ଲି ଫୁଲ 5-6ଟି ପକାଇଦେଲେ ପାଣି ସୁଗନ୍ଧ ହୋଇଯାଏ। ଏହାର ପତ୍ରର କ୍ୱାଥ ବା ଏହି ପତ୍ରକୁ ସିଝାଇ 4-5 ଚାମଚ ପିଇଲେ ପତଳା ଝାଡ଼ା ବନ୍ଦ ହୁଏ। ପାଟି ଦୁର୍ଗନ୍ଧ ବା ପାଟି ଘା, ଯାବତୀୟ ମୁଖ ରୋଗରେ ପତ୍ର ଛାଲିକୁ ପାଣିରେ ସିଝାଇ ସେ ପାଣିକୁ ପାଟିରେ କିଛି ସମୟ ଧରି ରଖିଲେ ତାପରେ ପାଣି ପକାଇଦେଲେ, ଏହା ଏପରି କିଛି ଦିନ କଲେ ତାହା ଆସ୍ତେ ଆସ୍ତେ ଭଲ ହୋଇଯାଇଥାଏ। ଏହା ଏକ ବିନା ଖର୍ଚ୍ଚରେ ତୁଟୁକା ଚିକିତ୍ସା। ଏହି ରୋଗରୁ ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଁ ଆୟୁର୍ବେଦ ଡାକ୍ତରଙ୍କ ପରାମର୍ଶ କରି ଭସ୍ମ ଔଷଧ ବ୍ୟବହାର କଲେ ବିଭିନ୍ନ ନୂତନ ଏବଂ ପୁରାତନ ରୋଗ ସମ୍ପୂର୍ଣ୍ଣ ରୂପେ ଭଲ ହୋଇପାରିବ।